ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶାନ୍ତ କୁମାର ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ, ଆଜି ଆମେ ଆଲୋଚନା କରିବା ଜାତକରେ କାଳ ସର୍ପ ଯୋଗ, ଜନ୍ମ ଜାତକରେ କାଳ ସର୍ପ ଯୋଗ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା କାଳ ସର୍ପ ଯୋଗ କ'ଣ। ଯଦି ଆପଣଙ୍କ ଜନ୍ମ ଜାତକରେ ରାହୁ ଏବଂ କେତୁ 180 ଡିଗ୍ରୀ ବ୍ୟବଧାନ ଭିତରେ, ଯଦି ସମସ୍ତ ଗ୍ରହ ଏକ ପାର୍ଶ୍ୱରେ ରୁହନ୍ତି ଆପଣଙ୍କ ଜାତକରେ, ସେତେବେଳେ କାଳସର୍ପ ଯୋଗ ସୃଷ୍ଟି ହୁଏ। କାଳସର୍ପ ଯୋଗ ସାଧାରଣତଃ ଦୁଇ ପ୍ରକାର: ଉଦିତ କାଳସର୍ପ ଯୋଗ, ଅନୁଦିତ କାଳସର୍ପ ଯୋଗ। ଗୋଟିଏ ହେଲା ରାହୁମୁଖୀ କାଳସର୍ପ ଯୋଗ, ଅନ୍ୟଟି କେତୁମୁଖୀ କାଳସର୍ପ ଯୋଗ। ବୃଷ ଠାରୁ କନ୍ୟା ଉଦିତ ଗୋଲାର୍ଦ୍ଧ ଏବଂ ତୁଳା ଠାରୁ ମେଷ ଅନୁଦିତ ଗୋଲାର୍ଦ୍ଧ କାଳସର୍ପ ଯୋଗ। ଗୋଟିଏ ରାହୁମୁଖୀ ଏବଂ କେତୁମୁଖୀ। କାଳସର୍ପର ରାହୁ ମୁଖ ଏବଂ କେତୁ ହେଉଛନ୍ତି ଲାଞ୍ଜ। ମୁଖ୍ୟତଃ ଆମେ ଆଜି ବିଚାର କରିବା 12 ପ୍ରକାର କାଳସର୍ପ ଯୋଗ ବା 12ଟି କାଳସର୍ପ ଯୋଗ ଆଜି ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକରେ 12ଟି କାଳସର୍ପ ଯୋଗ ଆଜି ଜାଣନ୍ତୁ। ଗୋଟିଏ ହେଲା ଅନନ୍ତ କାଳ ସର୍ପ ଯୋଗ, 2 ନମ୍ବର, ଦ୍ୱିତୀୟରେ କୁଳିକ କାଳ ସର୍ପ ଯୋଗ, ତୃତୀୟରେ 3 ନମ୍ବରରେ ଆପଣଙ୍କର ବାସୁକୀ କାଳ ସର୍ପ ଯୋଗ, ଶଙ୍ଖପାଳ କାଳ ସର୍ପ ଯୋଗ, ପଦ୍ମକାଳ ସର୍ପ ଯୋଗ, ମହାପଦ୍ମ କାଳ ସର୍ପ ଯୋଗ, ତକ୍ଷକ କାଳ ସର୍ପ ଯୋଗ, କର୍କୋଟକ କାଳ ସର୍ପ ଯୋଗ, ଶଙ୍ଖଚୂଡ଼ କାଳ ସର୍ପ ଯୋଗ, ଘାତକ କାଳ ସର୍ପ ଯୋଗ, ବିଷଧର କାଳ ସର୍ପ ଯୋଗ ଏବଂ ଶେଷନାଗ କାଳ ସର୍ପ ଯୋଗ। ଦର୍ଶକ ବନ୍ଧୁ, ଜାତକରେ 12ଟି ଗୃହର 12ଟି କାଳସର୍ପ ଯୋଗ, ଏହା କେଉଁ ସମୟରେ କାର୍ଯ୍ୟକାରୀ ହୁଏ ବା ଆର ଫଳାଫଳ କେତେବେଳେ ଦେଖାଦିଏ? ଦର୍ଶକ ବନ୍ଧୁ, ମନେ ରଖିବେ, ପ୍ରାୟତଃ କାଳସର୍ପ ଯୋଗ ଯାହା ଜାତକରେ ସଂଘଟିତ ହୋଇଥାଏ, ତାହେଲେ ତାର ମୁଖ୍ୟତଃ ଜୀବନ ଦୁଃଖମୟ ହୁଏ ଏବଂ ଯଦି ରାହୁ ସହିତ ରବି କିମ୍ବା ଚନ୍ଦ୍ରଙ୍କର ଯୋଗ ସୃଷ୍ଟି ହୁଏ ବା କେତୁଙ୍କ ସହିତ ଯୋଗ ସୃଷ୍ଟି ହୁଏ, ତାହେଲେ ଆପଣଙ୍କୁ ଗ୍ରହଣ ବା ମାରାତ୍ମକ କାଳସର୍ପ ଯୋଗ ହୋଇଥାଏ। ଏହି ଯୋଗ ଜାତକ ସବୁବେଳେ ଦୁଃଖ ଆଉ ଦୁର୍ଦିନରେ ଦିନ କାଟନ୍ତି। କାଳସର୍ପ ଯୋଗ ଯଦି ଆପଣଙ୍କ ଜାତକରେ ସଂଗଠିତ ହୋଇଥାଏ, ତାହେଲେ ଆପଣ ନିଶ୍ଚିନ୍ତ ଭାବରେ ଆଶାତୀତ ଫଳରୁ ବଞ୍ଚିତ ରହିବେ। କ'ଣ ଶୁଭ ଫଳ, କ'ଣ ଅଶୁଭ ଫଳ? ଶୁଭ ଫଳ ବହୁତ କମ୍ ମୁଖ୍ୟତଃ, କିନ୍ତୁ ଅଶୁଭ ଫଳ ଅଧିକ ଆପଣଙ୍କ ଜୀବନରେ ଦେଖାଦିଏ। ଆପଣ ସବୁବେଳେ ଯଦି ସପ୍ତମରେ ରାହୁ କେତୁ, ଲଗ୍ନ ଏବଂ ସପ୍ତମରେ ରାହୁ କେତୁ ସ୍ଥିତ ହୋଇ କାଳସର୍ପ ଯୋଗ ସୃଷ୍ଟି ହୋଇଥାଏ, ତାହେଲେ ଆପଣ ସର୍ବଦା ଅସ୍ଥିରତା ଅନୁଭବ କରିବେ, ସ୍ଥିରତା ଆପଣ ପାଇବେନି ବା କୌଣସି ଗୋଟିଏ ଜାଗାରେ ସ୍ଥିର ହୋଇ ଆପଣ ରହିପାରିବେ ନାହିଁ। ଏହା କେତେବେଳେ ବେଶୀ ଜଣାପଡ଼େ, କେତେବେଳେ ଫଳ ହୁଏ ନା ଯେତେବେଳେ ଆପଣଙ୍କ ଜାତକରେ ରାହୁ ଦଶା, କେତୁ କିମ୍ବା ଶନିଙ୍କର ମହାଦଶା ଚାଲୁଥିବ, ସେହି ସମୟରେ ଆପଣ ଏହାର ଫଳାଫଳ ପାଇବେ। ଦର୍ଶକ ବନ୍ଧୁ, କାଳସର୍ପ ଯୋଗ ବିଷୟରେ ଆପଣ ଜାଣିଲେ, ମୁଖ୍ୟତଃ 12 ପ୍ରକାର କାଳସର୍ପ ଯୋଗ। ଆସନ୍ତା ଅଧ୍ୟାୟରେ ଆର ସମ୍ପୂର୍ଣ୍ଣ ବିବରଣୀ ଆଲୋଚନା କରିବା, କ'ଣ ଏହାର ପ୍ରତିକାର ଏବଂ ଆଉ କ'ଣ କାଳସର୍ପ ଯୋଗରେ ଫଳାଫଳ ସେ ବିଷୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଆମର ଏ ଚ୍ୟାନେଲକୁ, ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ସହଯୋଗ କରିବ। ଜୟ ଜଗନ୍ନାଥ।